ସମସ୍ତଙ୍କ ଜୀବନରେ ଧନର କ'ଣ ମହତ୍ତ୍ୱ ରହିଛି ଏହା କାହାକୁ ବି ଅଜଣା ନାହିଁ। ଧନର ଅଭାବ ହେଲେ କୌଣସି ବି ବ୍ୟକ୍ତି ଖୁସିରେ ରହିପାରେ ନାହିଁ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନର ସବୁକିଛି ହେଇନଥାଏ, କି ଧନ ଦ୍ୱାରା ଜୀବନର ସବୁକିଛି କିଣା ଯାଇପାରିବ ନାହିଁ ଏବଂ ଧନ ଦ୍ୱାରା ଆମେ ଖୁସି ଏବଂ ସମ୍ପର୍କକୁ କିଣିପାରିବା ନାହିଁ। କିନ୍ତୁ ବାସ୍ତବରେ ଧନ ତ ସବୁକିଛି ନୁହେଁ, କିନ୍ତୁ ବହୁତ କିଛି ଅଟେ। ଧନ ଦ୍ୱାରା ଆମେ ଖୁସି ତ କିଣିପାରିବା ନାହିଁ, କିନ୍ତୁ ପାଖରେ ଧନ ଥିଲେ ଖୁସି ଆପେ ଆପେ ଆମ ପାଖକୁ ଚାଲି ଆସିଥାଏ। ଯଦି ସତରେ ଧନର ଜୀବନରେ କିଛି ମହତ୍ତ୍ୱ ନଥାନ୍ତା, ତେବେ କ'ଣ ପାଇଁ ଲୋକମାନେ ରୋଜଗାର କରିବା ପାଇଁ ଦିନରାତି ଏକ କରିଦେଉଛନ୍ତି? ଧନର କାମନା ସମସ୍ତେ କରିଥାନ୍ତି, ସମସ୍ତେ ଧନବାନ ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି ଏବଂ ସମସ୍ତେ ନିଜ ଜୀବନକୁ ସୁଖରେ କାଟିବା ପାଇଁ ଆକାଂକ୍ଷା ମଧ୍ୟ ରଖିଥାନ୍ତି। ଏହା ଜୀବନର ଏକ କଟୁ ସତ୍ୟ ଅଟେ। ଯାହା ପକେଟରେ ପଇସା ଥାଏ ତା ହାତରେ ସାରା ଦୁନିଆ ଥାଏ ଏବଂ ଗରିବ ସହ କେହି ବି ନଥାନ୍ତି। ଏଥିପାଇଁ ସମସ୍ତେ ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏ କଥା ବି ଜାଣି ରଖନ୍ତୁ ଯେ ମା ଲକ୍ଷ୍ମୀ ଏତେ ସହଜରେ କା ହାତରେ ପ୍ରସନ୍ନ ହୋଇନଥାନ୍ତି। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ ବଡ଼ କଠିନ କାମ ଅଟେ, କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପାଦାନ ହୋଇଥାଏ ସେ କେବେ ବି ଦୁଃଖୀ ରହେ ନାହିଁ। ମା ଲକ୍ଷ୍ମୀ ନିଜ ଭକ୍ତ ଉପରେ ନିଜର କୃପା କେବେ ନା କେବେ ପ୍ରଦାନ କରିଥାନ୍ତି ଏବଂ ଆମ ଭକ୍ତିରେ ପ୍ରସନ୍ନ ହୋଇ ଆମ ଘରକୁ ରହିବାକୁ ମଧ୍ୟ ଆସିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଆମ ଘରକୁ ରହିବା ଲାଗି ଆସିଥାନ୍ତି, ତା ପୂର୍ବରୁ ମା ଲକ୍ଷ୍ମୀ ଆମକୁ କିଛି ନା କିଛି ସୂଚନା ଦେଇଥାନ୍ତି, ଯାହାଦ୍ୱାରା ଆମେ ପୂର୍ବରୁ ବୁଝିଯାଆନ୍ତି କି ମା ଲକ୍ଷ୍ମୀ ଆମ ଘରକୁ ନିବାସ କରିବା ଲାଗି ଆସୁଛନ୍ତି ଏବଂ ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ଶେଷ ହୋଇଯିବ। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ସଙ୍କେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ମଧ୍ୟ କୁହାଯାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନ ବୋଲି କୁହାଯାଏ। ଯଦି ଆପଣଙ୍କୁ ଏଇଭଳି କିଛି ସଙ୍କେତ ମିଳୁଛି, ତେବେ ବୁଝିଯାଆନ୍ତୁ କି ମାତା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତେବେ ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀ ଆସିବାର କିଛି ସଙ୍କେତ ବିଷୟରେ। ପ୍ରଥମ ସଙ୍କେତ, କଳା ରଙ୍ଗର ପିମ୍ପୁଡ଼ି। ହଁ ଆଜ୍ଞା, ପିମ୍ପୁଡ଼ି ସାଧାରଣତଃ ଦୁଇ ପ୍ରକାରର ଦେଖାଯାଏ, କଳା ଏବଂ ନାଲି। ଯଦି ନାଲି ପିମ୍ପୁଡ଼ି ଆପଣ ଘରେ ଦେଖିବାକୁ ପାଉଛନ୍ତି, ତେବେ ତାହାକୁ ଅଶୁଭ ବୋଲି କୁହାଯାଏ ଏବଂ କଳା ପିମ୍ପୁଡ଼ିକୁ ଶୁଭ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କଳା ପିମ୍ପୁଡ଼ି କି ମା ଲକ୍ଷ୍ମୀଙ୍କର ପ୍ରତିରୂପ ବୋଲି କୁହାଯାଏ। ହଠାତ୍ ଯଦି ଘରେ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ଭାବେ ବୁଲୁଥିବାର ଦେଖାଯାଏ, ତେବେ ତାହା ବହୁତ ଶୁଭ ସଙ୍କେତ ବୋଲି କୁହାଯାଏ। ଏହା ମାତା ଲକ୍ଷ୍ମୀଙ୍କର ଘରକୁ ଆଗମନର ସଙ୍କେତ ଅଟେ। ସେଥିପାଇଁ କଳା ପିମ୍ପୁଡ଼ି ଘରେ ଦେଖାଦେଲେ ହଳଦୀ ଏବଂ କୁଙ୍କୁମକୁ ତା ଉପରେ ଛିଞ୍ଚି ପ୍ରଣାମ କରନ୍ତୁ ଏବଂ ତାକୁ ଖାଇବା ପାଇଁ ମଧ୍ୟ ଅଟା ଏବଂ ଚିନି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ମଧ୍ୟ କରଜରୁ ମୁକ୍ତି ପାଇଯିବେ ଏବଂ କଳା ପିମ୍ପୁଡ଼ିକି କେବେ ମଧ୍ୟ ଝାଡ଼ୁରେ ଘରୁ ବାହାର କରନ୍ତୁ ନାହିଁ। ଏବେ ଜାଣିବା ଦ୍ୱିତୀୟ ସଙ୍କେତ ବିଷୟରେ। ଦ୍ୱିତୀୟ ସଙ୍କେତ, ଝିଟିପିଟି। କଳା ପିମ୍ପୁଡ଼ି ପରେ ଝିଟିପିଟିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ ଏବଂ ଘରେ ଯଦି ତିନି ଗୋଟି ଝିଟିପିଟି ଏକା ସାଙ୍ଗରେ ଦେଖାଯାଆନ୍ତି, ତେବେ ତାକୁ ବହୁତ ଶୁଭ ବୋଲି ମଧ୍ୟ ମନାଯାଏ। ଏହା ମାତା ଲକ୍ଷ୍ମୀଙ୍କର ଆଗମନର ମଧ୍ୟ ସଙ୍କେତ ଅଟେ। ଏବଂ ଯଦି ଝିଟିପିଟି ଜଣକ ଅନ୍ୟ ଜଣଙ୍କ ପଛରେ ଗୋଡ଼ଉଥିବାର ଦେଖାଯାଏ, ତେବେ କୁହାଯାଏ କି ଏହା ଘରର ଉନ୍ନତିର ସଙ୍କେତ ଅଟେ। ଦୀପାବଳି ଦିନ ମଧ୍ୟ ଯଦି ଘରର ତୁଳସୀ ବୃକ୍ଷମାଳେ ଝିଟିପିଟି ଦେଖାଯାଏ, ତେବେ ତାହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ ଏବଂ ଏହା ଆମକୁ ଭରପୁର ଧନ ମିଳିବାର ସଙ୍କେତ ଦର୍ଶାଇଥାଏ। କୌଣସି ନା କୌଣସି ବିଶେଷ ଦିନ ଯଦି ଘରର କାନ୍ଥ ଉପରେ ଝିଟିପିଟି ଦେଖାଯାଏ, ତେବେ ତା ଉପରେ କୁଙ୍କୁମ ଏବଂ ଚାଉଳ ନିଶ୍ଚୟ ଛିଞ୍ଚନ୍ତୁ। ନମ୍ବର ତିନିରେ ପକ୍ଷୀ। ଶାସ୍ତ୍ର ଅନୁସାରେ କିଛି ପକ୍ଷୀ ଆମ ଘରର ପଛପଟେ କିମ୍ବା ଆଗପଟେ ରହିବାକୁ ଅଶୁଭ ବୋଲି ମନାଯାଇଥାଏ, କିନ୍ତୁ ଏମିତି ମଧ୍ୟ କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଘରର ପାଖାପାଖି ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କର ସେଇଟାରେ ବସବାସ ହୋଇଥାଏ।
किंतु जदि कौनसी पक्षी आपणक घर भीतर बसा करिथाय तेबे ताहाकु बहुत शुभ संकेत बोली कुहा जाय थाय जहां माता लक्ष्मीकर आसीबार संकेत मध्ये अटे। एथिपई आपणक घरे जदि कौनसी पक्षी बसा करिथाय तेबे ताकु भूलले भी भांगिबा को चेष्टा करंतु नाही, कारण एह आपणक जीवन रे अपार धन संपत्ति आणिबार संकेत दर्शाई थाए। किंतु एहार विपरीत रे जदि बाज किंबा कुआ भली पक्षी आपणक घर को बारंबार आसिबा पई चेष्टा करूथांती तेबे एहा बहुत विपद संकेत बोली जणा जाय थाए। लक्ष्मीकर बाहन पेचा मध्य देखा देले एहा शुभ संकेत बोली कुहा जाय थाए। नंबर 4 रे शंखर ध्वनि। जदि आपणको दिनरे कौनसी भी समय रे अथवा दिनर मुख्य समय सकाळ किंबा संध्या रे प्रत्येक दिन शंखर ध्वनि सुना जाय थाए तेबे ताहाकु अत्यंत शुभ बोली कुहा जाय थाए। एहार अर्थ हैला माँ लक्ष्मी आपणको उपरे प्रसन्न अछंती एवं यथाशीघ्र आपणको घरे एवं जीवन रे प्रवास करिबाकु जाउछंती। एहा द्वारा आपणकर आर्थिक संकट दूर होई जीवन रे सुख एवं समृद्धि आसिबो। नंबर 5 रे हातर पापुली कुंडाई हबा। जदि आपणकर डाहाण हातर पापुली बारंबार कुंडाई होउची तेबे एहा मध्य धन प्राप्तिर संकेत अटे एवं माँ लक्ष्मी आपणक उपरे प्रसन्न होई आपणकर सबु मनस्कामना को पूरण करिथांती। नंबर 6 रे स्वप्न देखिबा। जेमिति कि आपण माने जानिछंती आम स्वप्न आमको बारंबार किछि संकेत देखैथाय। एहिपरि भावरे जदि आम जीवन रे धन लाभ हेबार थाए तेबे माँ लक्ष्मी एहि संकेत आमको स्वप्न माध्यम रे जणैथांती। जदि आमे स्वप्न रे बारंबार झाड़ू पेचा कलसी नेउळ एहि सब देखिथांती तेबे आगामी भविष्यत रे आमको धन मिलिबार सूचना मिलिथाय। एवं वास्तव जीवन रे मध्य आमे घर बाहरिला बेले जदि नेउळ देखिथांती किंबा घर बाहरिबा समय रे जदि किए झाड़ू किंबा घर परिष्कार करथुबार देखुथांती ताहा मध्य एक प्रकार रो शुभ संकेत अटे एवं माँ लक्ष्मीकर आगमन रो संकेत अटे। एहा थिला किछि संकेत जहाँ द्वारा आम्भे माने जानि परिबा कि माँ लक्ष्मीकर आगमन हेबाकु जाउछि एवं एहि संपर्क रे आपण मानकर मतामत कोन ताहा आमको कमेंट बॉक्स रे निश्चय जणाइबे। जदि आम भिडियो आपणको भल लागिथिबो तेबे लाइक शेयर मध्य करिबे। दर्शक बंधु आपण माने जगन्नाथ मंदिर रो रहस्य विषय रे जानिछंती कि? जदि जानि नाहंती तेबे आम यूकेएस टीवी चैनल रो ब्रह्म पदार्थ भिडियो टिकी निश्चय देखंतु।